ଗୋଟିଏ ଗୋଟିଏ ଫୋନ୍ କଲ୍ ସାମ୍ନାକୁ ଆସୁଛି, ଯେଉଁଥିରେ ଏକ୍ଜିଟ୍ ପୋଲ୍ର କଥା ଆସୁଛି। ବିଜେଡି 70% ଭୋଟ୍ ପାଇଥିବା ବେଳେ ବିଜେପି 20% ଭୋଟ୍ ପାଇଛି ବୋଲି କୁହାଯାଇଛି। ଏହାସହ ସ୍ୱାଧୀନ ପ୍ରାର୍ଥୀ ତୃତୀୟ ସ୍ଥାନରେ ଥିବା କୁହାଯାଉଛି। ତେବେ ଗତକାଲି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ କହିଥିଲେ ଆଜି ସନ୍ଧ୍ୟା 6:30 ଯାଏଁ କୌଣସି ପ୍ରକାର ଏକ୍ଜିଟ୍ ପୋଲ୍ ହୋଇପାରିବ ନାହିଁ। ତେବେ ଏହି ଫୋନ୍ କଲ୍କୁ ନେଇ ପ୍ରଶ୍ନ ଉଠିଛି। ତେବେ ସେ ଫୋନ୍ କଲ୍ଟି କ'ଣ ଥିଲା ଆସନ୍ତୁ ଶୁଣିବା। ଏଗାରଟା ସୁଦ୍ଧା ଧାମନଗର ଉପନିର୍ବାଚନର ଏକ୍ଜିଟ୍ ପୋଲ୍ ରିପୋର୍ଟ। ବିଜୁ ଜନତା ଦଳ 70% ଭୋଟ୍ ପାଇ ଆଗୁଆ, ବିଜେପି 20% ଭୋଟ୍ ପାଇ ଦ୍ୱିତୀୟ ସ୍ଥାନରେ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ତୃତୀୟ ନମ୍ବରରେ। ଏଗାରଟା ସୁଦ୍ଧା ଧାମନଗର ଉପନିର୍ବାଚନର ଏକ୍ଜିଟ୍ ପୋଲ୍ ରିପୋର୍ଟ। ବିଜୁ ଜନତା ଦଳ 70% ଭୋଟ୍ ପାଇ ଆଗୁଆ, ବିଜେପି 20% ଭୋଟ୍ ପାଇ ଦ୍ୱିତୀୟ ସ୍ଥାନରେ ଓ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ତୃତୀୟ ନମ୍ବରରେ। ଅଧିକ ଆଲୋଚନା କରିବା ସନ୍ତୋଷ ଜେନା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ପୂର୍ବରୁ 2 ଫୋନ୍ କଲ୍ ରେକର୍ଡ ଭାଇରାଲ ହେଉଥିଲା ଏବଂ ଆଜି ପୁଣି ଯେତେବେଳେ କି ଧାମନଗରବାସୀ ଭୋଟ୍ ଦେଉଛନ୍ତି, ସିଧାସଳଖ ଯଦି ଦେଖିବେ ନିର୍ବାଚନ ଅଧିକାରୀ କହିଥିଲେ ଯେ ଆଜି ସନ୍ଧ୍ୟା 6:30 ସୁଦ୍ଧା କୌଣସି ପ୍ରକାର ଏକ୍ଜିଟ୍ ପୋଲ୍ ହୋଇପାରିବ ନାହିଁ। ଏସବୁ ଭିତରେ ଇଏ ଫୋନ୍ କଲ୍କୁ ନେଇ ପ୍ରଶ୍ନ ଉଠୁଛି। ସନ୍ତୋଷ, ନେବେ ତା ଗୋଟିଏ ପରେ ଗୋଟିଏ ଫୋନ୍ କଲ୍ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ପୂର୍ବରୁ ଗୋଟିଏ ଫୋନ୍ ଆସୁଥିଲା ଯେ ରାଜୁଦାସଙ୍କ ସମର୍ଥକ କାହାକୁ ହତ୍ୟା କରିଛନ୍ତି ଏବଂ ସେଠି 144 ଧାରା ଜାରି ହୋଇଛି, କିନ୍ତୁ ଆଜି ଯେତେବେଳେ ଭୋଟ୍ ପ୍ରକ୍ରିୟା ଚାଲିଛି, ଲୋକେ ନିଜର ମତଦାନ ସାବ୍ୟସ୍ତ କରୁଛନ୍ତି, ସେହି ସମୟରେ ଗୋଟିଏ ଫୋନ୍ କଲ୍ ଆସୁଛି ଏବଂ ଏଥିରେ ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଥିବା କଥା କୁହାଯାଉଛି, ଯେଉଁଥିରେ ପାଖାପାଖି ବିଜେଡ଼ି 70% ଭୋଟ୍ ପାଇଛି, ବିଜେପି 20% ଭୋଟ୍ ପାଇଛି ଏବଂ ତୃତୀୟ ସ୍ଥାନରେ ସ୍ୱାଧୀନ ପ୍ରାର୍ଥୀ ରାଜେନ୍ଦ୍ର ଦାସ ଅଛନ୍ତି ବୋଲି କୁହାଯାଉଛି। ତେବେ ପ୍ରକୃତରେ ଏ ଅଡିଓ କଲ୍ କାହା ପାଖରୁ ଆସୁଛି, ଫୋନ୍ରେ କିଏ କହୁଛି, ଇଏ ଜାଣିଶୁଣି ଏହାକୁ ଭାଇରାଲ କରାଯାଉଛି ନା ପ୍ରକୃତରେ ଇଏ ସୁଚିନ୍ତିତ ଷଡ଼ଯନ୍ତ୍ର କାହା ବିରୋଧରେ ଅଛି, ଯେ ପ୍ରକୃତରେ ଇଏ କାହାକୁ ସୁହାଉଛି କାହାକୁ ସୁହାଉନି, ଏହାର ପୁରା ପରିଚାଳନା କିଏ କରୁଛି, ଏ ନେଇକି ଉଭୟ ବିଜେଡ଼ି ବିଜେପି ପକ୍ଷରୁ ଇଲେକ୍ସନ୍ କମିଶନ ଅର୍ଥାତ୍ ନିର୍ବାଚନ ଆୟୋଗଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ଏବଂ ଏ ଅଡ଼ିଓର ଯାଞ୍ଚ କରିବା ସହିତ ଏ ଫୋନ୍ କଲ୍ କିଏ କରୁଛି ଏବଂ ଫୋନ୍ କଲ୍ ପଛର କିଏ ଟେଲିକମ୍ କମ୍ପାନୀକୁ କିଏ ପଇସା ଖର୍ଚ୍ଚ କରି ଏଭଳି ଫୋନ୍ କଲ୍ କରିବା ପାଇଁ ବାଧ୍ୟ କରୁଛି, ଏ ନେଇକି ବିଶେଷ ଭାବରେ ନିର୍ବାଚନ ଆୟୋଗଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ଦେଖାଯାଉଛି ଯେ ଏପର୍ଯ୍ୟନ୍ତ ଇଏ ଅଡ଼ିଓ କଲ୍ ରେକର୍ଡ କାହାର ଏବଂ କିଏ ଫୋନ୍ କରୁଛି, କାହିଁକି କରୁଛି, ପ୍ରକୃତରେ ଧାମନଗରରେ ଭୋଟ୍ ଚାଲିଥିବା ବେଳେ ଏଭଳି ବିଶୃଙ୍ଖଳା ସୃଷ୍ଟି କରିବା ପାଇଁ କିଏ ଚେଷ୍ଟା କରୁଛି, ଏପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ହୋଇପାରୁନି। ଗତକାଲି ମଧ୍ୟ ଗୋଟିଏ ଅଡ଼ିଓ ଆସିଥିଲା ଯେଉଁଥିରେ କୁହାଯାଉଥିଲା ଯେ ରାଜୁଦାସଙ୍କ ସମର୍ଥକ ଶ୍ୟାମସୁନ୍ଦରପୁର ପଞ୍ଚାୟତରେ ଜଣେ ମୁସଲିମ ଯୁବକଙ୍କୁ ହତ୍ୟା କରିଛନ୍ତି ଏବଂ ଘଟଣାସ୍ଥଳରେ 144 ଧାରା ଜାରି ହୋଇଛି। ଆଜି ଏବେ ଫୋନ୍ କଲ୍ ଆସୁଛି ଯେଉଁଥିରେ କୁହାଯାଉଛି ଏକ୍ଜିଟ୍ ପୋଲ୍ ପ୍ରକାଶ ପାଇଛି ଏବଂ ଏଥିରେ ପାଖାପାଖି ବିଜେଡ଼ି 70% ଭୋଟ୍ ପାଇଛି ଏବଂ ବିଜେପି 20% ଭୋଟ୍ ପାଇଛି, ତୃତୀୟ ସ୍ଥାନରେ 10% ଭୋଟ୍ ପାଇ ରାଜେନ୍ଦ୍ର ଦାସ ପରାଜୟ ବରଣ କରିଛନ୍ତି। କିନ୍ତୁ ଇଏ ଅଡ଼ିଓ କଲ୍ ଲୋକଙ୍କ ପାଖକୁ ଆସୁଛି ଏବଂ ବିଶେଷ ଭାବରେ ଧାମନଗରବାସୀଙ୍କୁ ଫୋନ୍ ଆସୁଛି ଏବଂ ଫୋନ୍ ଉଠାଇବା ପରେ ଜଣେ ମହିଳା ଇଏ ଅଡ଼ିଓ କଲ୍ ରେକର୍ଡ଼ଟିକୁ କହୁଛନ୍ତି ଏବଂ ତାପରେ ଆପେ ଆପେ ଫୋନ୍ କାଟିଯାଉଛି। ନିହାତି ଭାବରେ ଇଏ ଗୋଟିଏ ବଡ଼ ଷଡ଼ଯନ୍ତ୍ର ବୋଲି କୁହାଯାଉଛି ଏବଂ ବିଶେଷ ଭାବରେ ନିର୍ବାଚନ କମିଶନଙ୍କର ଦ୍ୱାରସ୍ଥ ହୋଇସାରିବା ପରେ, ଏହାର ତଦନ୍ତ ହୋଇସାରିବା ପରେ ଏହାର ସ୍ପଷ୍ଟତା ଜଣାପଡ଼ିବ ଯେ ପ୍ରକୃତରେ କିଏ ଏ ଅଡ଼ିଓ କଲ୍ ଭାଇରାଲ କରୁଛି, କିଏ ଇଏ ଫୋନ୍ କଲ୍ ଆଣୁଛି ଏବଂ ବିଶେଷ କରିକି ପୁରା ଘଟଣା କ'ଣ ହୋଇଥାଇପାରେ।